ହ୍ୟାଲୋ ହାଏ ନମସ୍ତେ ଭଲ ଅଛନ୍ତି ସମସ୍ତେ। ତ ସାଙ୍ଗମାନେ ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଋଷିରାଜ ବ୍ଲଗ୍କୁ ସ୍ୱାଗତ କରିଛି ମୁଁ। ତ ସାଙ୍ଗମାନେ ଆଜି ହେଉଛି ପବିତ୍ର ରଥଯାତ୍ରା, ଆଜି ମହାପ୍ରଭୁ ରଥକୁ ଆସିଛନ୍ତି। ଆଉ ଏଠି ବଳଦେବଜୀ ଅଛନ୍ତି, ଏଇଠି ତାଙ୍କର ରଥ ଟଣା ଯିବ। ତ ଆଉ ଲେଟ୍ ନ କରି ଚାଲନ୍ତୁ ମନ୍ଦିର ପରିସର ସହିତ। ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆପଣଙ୍କୁ ଦେଖାଉଛି, ନିଶ୍ଚିତ ଭାବେ ଭିଡ଼ିଓ ଜମା କାଟିବେନି, ସେ ସବୁ ଜଣ ଦେଖିବେ। ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏବେ ବାହାରିବେ ମନ୍ଦିରରୁ। ମନ୍ଦିରରୁ ବାହାରି ରଥ ଉପରକୁ ଯିବେ, ସବୁ ପ୍ରକାର ସ୍ଥିତି ସରିସାରିଛି। ମହାପ୍ରଭୁ ଦର୍ଶନ କରିବା ତ ଦେଖିପାରୁଥିବେ, ଇଏ ହେଉଛି ନନ୍ଦିଘୋଷ ରଥ, ଏଇଠି ମହାପ୍ରଭୁ ଅଛନ୍ତି ରଥ ଉପରେ, ତ ଦେଖିପାରୁଥିବେ। ତ ନିଶ୍ଚିତ ଭାବେ ଆଉ ଲେଟ୍ ନ କରିକି ଆମେ ସିଧା ଯିବା ରଥ ଉପରକୁ, ମହାପ୍ରଭୁ ଦେଖିବା ଦର୍ଶନ। ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖିପାରୁଥିବେ ପ୍ରଭୁ ଜଗନ୍ନାଥଙ୍କୁ କିଭଳି ଭାବରେ ଦୀପ ପ୍ରଜ୍ୱଳନ କରୁଛନ୍ତି ଜଗନ୍ନାଥଙ୍କର ଭକ୍ତମାନେ। ଠିକ୍ ଅଛି, ଆମେ ଆଉ ଲେଟ୍ ନ କରି ଗୋଟେ ପରେ ଗୋଟେ ପାହାଚ ଚଢ଼ି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ହେ ପ୍ରଭୁ ଜଗତର ପିତା ଜଗନ୍ନାଥ, ତୁମେ ଦେଲ ଦର୍ଶନ, ପ୍ରଭୁ କୋଟି କୋଟି ପ୍ରଣାମ ତୁମକୁ, ଦୁଃଖ ଦୂର କର, ଏ ଦୁଃଖ ଖଣ୍ଡନ କର ପ୍ରଭୁ। ଜୟ ଜଗନ୍ନାଥ। ଆଉ କିଛି ସମୟ ମଧ୍ୟ ନତଣା ହବ, ଦେଖିବା ଲୋକଙ୍କ ସମାଗମ କେଉଁଭଳିଆ ରହିଛି, ଦେଖିବା ଲୋକଙ୍କ ସମାଗମ ବହୁତ ଆକାର ରହିଛି, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ରହିଛି, ସବୁ ପ୍ରକାର ପ୍ରସ୍ତୁତି ହୋଇସାରିଛି। ହୋଇସାରିବା ମଧ୍ୟରେ ଆଉ ବାକି ରହିଛି ଖାଲି ରଥ ଟଣା, ସେ ମଧ୍ୟ ଅପେକ୍ଷା କରନ୍ତୁ ରଥ ଟଣା ବିଷୟ।